जयंती मंगलाकाली भद्रकाली कपालिनी दुर्गा क्षमा शिवाधात्री स्वाहा शोधा नमस्ते। आज जाजपुर जिलार बरी ब्लक अंतर्गत अलीपुर ग्राम पंचायत रामचंद्रपुर पड़िया माँ दुर्गा नवमी पूजा चली। दुर्गा पूजा शह शह दर्शक माने भक्त माने लाइन दे के अपेक्षा करिसेंती माँ बलि पूजा को देखिबा पाई एवं एथि आम सांगे अच्छा मुख्य पूजक अच्छा कर्ता माने अच्छा बहु भक्त अच्छा एवं कमिटर लोक माने अच्छा जड़े भक्त अच्छा ठारु आम शुणा माँ कौन कहे केते वर्ष हलानी एथि पूजा चललानी एवं कौन कौन ए ठाकुरानी अच्छी महिमा अच्छी पचास वर्ष होकर राति पाइले माँ घर दर परिष्कार मजा धुआ फूल दवा यही कम कर अजा करते माँ को आनी आम अजा आनी माँ का आगे अजा आगे ठिया हो गले माँ मत स्थान दिव माँ से कहले माँ ये आम अजा रखी आमे शुणुले माँ को डाकरा दे माँ जवाब दिखती एमती लोक मितर विश्वास अच्छे आज्ञा जी प्रत्येक दिन ये पूजा करती माँ जी मुख्य सेवक आज्ञा कौन कहे लोक मितर विश्वास अच्छी जे ये माँ को डाकिले माँ जवाब दिखती कौन कहे आज्ञा नहीं माँ अभय अपरदायी विपद खंडिनी जगत जननी महामाया जगधात्री जगत जननी दुर्गे दुर्गतिनाशिनी एठारे 77 वर्ष हेला पूजा पाए आसुअंति एवं ये अनुष्ठानटी मुख्य चारिखंड गाँ चंद्रशेखरपुर रामचंद्रपुर अल्लीपुर भवानीपुर को नहीं गठित अन्य ग्रामवासी माने मध्य एक ये अनुष्ठान सहयोग करती ठाकुराणी मु प्रतिदिन सेवाकारी मु सकाळे पूजा पाठ करे एवं संध्यारे आरती मध्य करे ये अनुष्ठान एठारे जो माने जो उपासना नहीं कि एठाकु आसी दौड़ी आसी ठाकुराणी पाखकु केबे केहि निष्फल होइनांती से फल उपभोग करिसेंती एवं सेमानकर रोग व्याधि दुर्दशा सबकिछि दूर होइछि। ये विश्वास अच्छे जे ठाकुरानी पाखक जी आसती रोग व्याधि खंडन हुए ये जे अच्छा जे अनुष्ठान जड़े कर्मकर्ता अच्छा आज्ञा केवल दुर्गा पूजा 76 वर्ष धरिक हो आउ कौन सब सांस्कृतिक कार्यक्रम हो माँ चलती नारायणी माँ आम समस्त माँ ये अनुष्ठान आखपा समस्त जिते दुख दुर्दशा हुए ता माँ समस्त दुख दुर्दशा दूर कर महामारी ये आम सृष्टि होता बहु लोक आक्रांत होती माँ का द्वारा आम कह क्षति होना माँ को डाकिले माँ निश्चय शुणी आम माँ बिना आम बची पारना माँ आम मुख्य आमर गतिमुक्ति सब हूँ माँ माँ दर्शन बिना आम कि ना माँ दर्शन नक आम बाहर जाऊना जो कम माँ को डाक जाऊ ता सिद्धि होता है बा आमर कथा देवी माँ माँ जन्मग्रा माँ उन्नतर अच्छा जे कथा कथा देवी बोली कहते आज्ञा आउ जे आम अच्छा अनुष्ठान सभ्य आज्ञा ये केवल माँ को पूजा 77 वर्ष धरी चली आउ कौन ये सांस्कृतिक कार्यक्रम सब हुए ये सांस्कृतिक कार्यक्रम आम बाघाज्योति लोकनाट्य आम जात्रा मध्य परेषण करुँ प्रत्येक दिन संध्यार ये भजन संध्यार कार्यक्रम कर एवं तत्सहित ये मेलार अच्छे लोक मैंने मेलार मजा नौ नाम संकीर्तन नाम संकीर्तन मैंने किसी से समस्या बाबू से करे दिया कर आम सांगे अच्छा मुख्य पूजक अच्छा आज्ञा
କ'ଣ କହିବେ ଏଠିକାର ନୀତିକାନ୍ତି କେମିତି ହୁଏ? ଏଇ ଯେଉଁ ତିନି ଦିନ ଚାରି ଦିନ ବ୍ୟାପୀ ପୂଜା ହୁଏ, ଆର ନୀତିକାନ୍ତି କେମିତି କ'ଣ ହୁଏ କ'ଣ? ତା ହେଉଛନ୍ତି ମହାମାୟା, ମହାମାୟା ରୂପିଣୀ, ଦୁର୍ଗା ସ୍ୱରୂପିଣୀ, ସେ ହେଉଛନ୍ତି ମହା ଅବ୍ୟକ୍ତ ରୂପିଣୀ। ସେ ବ୍ୟକ୍ତ ହୋଇକି ସମସ୍ତଙ୍କର ଶରୀର ଭିତରେ ଅବସ୍ଥାପନ କରିଛନ୍ତି। ସେ ଚେତନ ରୂପୀ ଶକ୍ତି, ଏଇ ଚେତନ ରୂପୀ ଶକ୍ତି ଯେତେବେଳେ ଆଧାର ଉପରେ ପ୍ରକୃତି ରୂପରେ ଆସିଛନ୍ତି, ତାଙ୍କୁ ଆମେ ପ୍ରତିବର୍ଷ ଏଇ ଆଶ୍ୱିନ ମାସରେ ପ୍ରାୟତଃ ନବଦିନାତ୍ମକ ବା ତ୍ରିଦିନାତ୍ମକ ପୂଜା ଭାବରେ ଆମେ ପାଳନ କରିଥାଉ। ଏଇ ଯେଉଁ ମନ୍ତ୍ର, ଏଇ ଯେଉଁ ଦୃଷ୍ଟି, ଏଇ ଯେଉଁ ଶକ୍ତି, ଏଇ ଯେଉଁ ଧାରଣା, ଏଇ ଯେଉଁ ମୁକ୍ତି, ଏଇ ଯେଉଁ ଗତି, ଏ ଯାହା କିଛି ମଣିଷ ଭିତରେ ଶକ୍ତି କରିଛି କେବଳ ଏଇ ମା, ଏଇ ମା ବ୍ୟତିରେକ କିଛି ନାହିଁ। ତେଣୁକରି ଏ ମାଆକୁ ଏ ଅଞ୍ଚଳର ଏ ସମସ୍ତ ଭକ୍ତମାନେ ଏଠାକୁ ସମସ୍ତେ ଆସନ୍ତି ଏବଂ ମୁଁ ଏଠାରେ ସାତ ବର୍ଷ ହେଲା ଏ ଅଞ୍ଚଳରେ ଏଠି ସ୍ଥାପନ କରିଛି। ଯେଉଁ ଶକ୍ତି ସ୍ୱରୂପିଣୀ ମା ମୋତେ ଆଣି ଏଠି ରଖିଛି, ସେକୁ ପ୍ରାୟତଃ ଆମେ ଦୁର୍ଗାଙ୍କୁ ଆମେ ସ୍ଥାପନ କରିଥାଉ ଏବଂ କଳସ ସ୍ଥାପନ କରିବା ଠାରୁ ମୂର୍ତ୍ତି ସ୍ଥାପନ ପର୍ଯ୍ୟନ୍ତ ଚେତନ ଶକ୍ତି ଦେଇ ମାଆକୁ ପ୍ରାଣ ପ୍ରତିଷ୍ଠା ଦେଇ ପ୍ରାୟତଃ ପ୍ରଥମ ଦିନ ତାକୁ ଆମେ ଉତ୍ତିଷ୍ଠ ପୁରୁଷ ମନ୍ତ୍ରରେ ଆମେ ପୂଜା କରିଥାଉ ଏବଂ ପ୍ରଥମତଃ ମୃତ୍ୟୁ ଭାବେ ଚାମୁଣ୍ଡା ମନ୍ତ୍ରରେ ଆମେ ତାଙ୍କୁ ପୂଜା କରିଥାଉ ଏବଂ ଆହୁତି ଦେଇଥାଉ। ସପ୍ତସପ୍ତି ଚଣ୍ଡୀରେ ସେତଦିନ ସମ୍ପୁଟ ରୂପରେ ଆମେ ତାକୁ କରିଥାଉ। ଏସବୁ ଭାବରେ ତାଙ୍କୁ ଯେତେବେଳେ ପୂଜି କାନ୍ତି ରୀତିମୁତି ଏସବୁ ଜିନିଷ ଭାବରେ ସାନ୍ତ୍ୱନା କରିଥାଉ ମାଆକୁ ସ୍ୱରୂପିଣୀ, ତାକୁ ଦଶମୀ ଦିନ ଆମେ ମଣ୍ଡାକୁ ଦେଇ ମଣ୍ଡା ଧାରଣ କରି ମଣ୍ଡା ଦେଇ ତାକୁ ବିଦାୟ କରିଥାଉ ଏବଂ ନଦୀକି ନେଇକି ତାକୁ ବିସର୍ଜନ କରିଥାଉ। ଏଇ ଯେଉଁ ଧାରଣା ମଣିଷ ଭିତରେ ଅଛି, ଯେଉଁ ଚେତନ ଶକ୍ତି ମଣିଷ ଭିତରେ ଅଛି, ଏଇ ଯେଉଁ ସାଧନା ଭିତରେ ମଣିଷ ସ୍ଥାପନ ପାଇଛି, ଏହା ହେଉଛି ଏକ ଚିରାଚରିତ କଥା। ଏ ଆଜି ଏକ ନୂଆ, ଏହା ପୂର୍ବରୁ ଥିଲା, ଏହା ମଧ୍ୟ ରହିବ। ମଣିଷ ସମାଜ ଥିଲା ପର୍ଯ୍ୟନ୍ତ ମାଆର ଆତ୍ମଭାବ ସମସ୍ତେ ଅନୁଭବ କରୁଥିଲେ। ଶୁଣୁଥିଲେ ଯେମିତି କେମିତି ନୀତିକାନ୍ତି ରହିଥିଲା ସେ ବିଷୟରେ କହୁଥିଲେ ଏବଂ ଶେଷରେ ଆମେ ଶେଷ ପ୍ରତିକ୍ରିୟା ନେବା ଆଜ୍ଞା, ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠିକି ଆସିଛନ୍ତି ମୁଣ୍ଡ ମାରିବା ପାଇଁ, କ'ଣ ଏଠି ଆପଣ ଅନୁଭବ କରିଛନ୍ତି ଯେଉଁଥିପାଇଁ ଆଜି ଆପଣ ଏଠି ଦୀର୍ଘ ବର୍ଷ ଧରିକି ପୂଜା କରୁଛନ୍ତି ମାଆଙ୍କର? ଇଏ ଦୁର୍ଗା ପୂଜା 76 ବର୍ଷ ଅନୁଷ୍ଠାନରେ ମୁଁ 40 ବର୍ଷ ହେଲା ପୂଜା କରିଛି। ଏଠାକାର ପରିବେଶ ବହୁତ ସୁନ୍ଦର, ମାଆଙ୍କୁ ଡାକିଲେ ଭକ୍ତମାନେ ଦେବା, ଭକ୍ତମାନଙ୍କୁ ମାଆ ଡାକିଲେ ମାଆଙ୍କ ପାଦ ତଳେ ପଡ଼ି ଶରଣ ମାଗି ଯେକୌଣସି ମିଠା ମାଗନ୍ତି, କୌଣସି ଦିଅ କରା ମାଆଙ୍କ ପାଖରେ ଧାରଣା କରେ। ଯେବେ ଆମ ଏ ଅନୁଷ୍ଠାନର ଜଣେ ଲୋକ କାର୍ଯ୍ୟ କରିବା ସମୟରେ ପଡ଼ିକି ତାଙ୍କର ମୁଣ୍ଡ ଫାଟିଗଲା, ମେଡ଼ିକାଲରେ ଯାଇ ତ ଟ୍ରିଟମେଣ୍ଟ କରାହେଲା, ତାକୁ ଏଇ 408 ପଠା ହେଲା କଟକ। ତାଙ୍କ ସ୍ତ୍ରୀକି ଦେଖା କରି ମୁଁ କହିଲି, ଦେଖ ମା, ତୁ ଯା, ତୋ ସ୍ୱାମୀ କଟକ ଗଲାଣି, ତୁ ଆସିକି ମାଆଙ୍କ ପାଖରେ ଶରଣ ପକି ଦୀପ ଖଣ୍ଡ ଦୀପ ଜାଳି ସେଠି ବସି ରହି ମାଆଙ୍କୁ ଡାକ, ତୋ ସ୍ୱାମୀ ନିଶ୍ଚୟ ଭଲ ହେଇଥିଲେ। କହିଲା, କକା ଆପଣ ଯା କହିଛନ୍ତି ଠିକ୍ କଥା, ମୁଁ ଯାଉଛି। ସେଇଦିନ ଠାରୁ ସେ ଯେଉଁଦିନ ବସିଲା ସେଇ ରାତିରେ ଖବର ଆସିଲା ଯେ ତାଙ୍କ ସ୍ୱାମୀ ଭଲ ଅଛନ୍ତି। ସେଥିଯୋଗୁଁ ଆମ ଅନୁଷ୍ଠାନର ଚନ୍ଦ୍ରଶେଖର ରାମଚନ୍ଦ୍ରପୁର ଚାରିଖଣ୍ଡ ମୌଜାର ଗ୍ରାମ ଦେବତୀରେ ଯିଏ ଯେତେ ଦୂର ଯାଉନା କାହିଁକି ଖାଲି ମାଆଙ୍କୁ ଡାକିଦେଲେ ତା ଦୁଃଖ ସମସ୍ତ ହରିଯାଏ, ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ଏ ଅନୁଷ୍ଠାନ ଯେତେ ଝଗଡ଼ା ଝାଣ୍ଟି ସୃଷ୍ଟି ହୁଏ ମାଆ ତାକୁ ଇଏ କରନ୍ତି, ଆଶୀର୍ବାଦ କରନ୍ତି। ଶୁଣୁଥିଲେ ଯେମିତିକି ଏଠି ଯଦି କୌଣସି ଝଗଡ଼ା ବି ହୁଏ ମାଆଙ୍କ ପାଖରେ, ମାଆଙ୍କ ପିଣ୍ଡାରେ ବସିଲେ ଏଠି ସବୁ ସମାଧାନ ହୋଇଯାଏ? ଆମେ କେବଳ ଏଠି 5 ଦିନ ବ୍ୟାପୀ ଦୁର୍ଗା ପୂଜା କରାଯାଏନି, ଏଠି ସାଂସ୍କୃତିକ ପୂଜା ହିସାବରେ ଟିକିଏ ବିଭିନ୍ନ ମୀନା ବଜାରଠୁ ଆରମ୍ଭ କରିକି ପିଲାମାନଙ୍କ ଖେଳିବା ପର୍ଯ୍ୟନ୍ତ ବିଭିନ୍ନ କଥା କରାଯାଏ। ବରିରୁ ସତ୍ୟରଞ୍ଜନକରଙ୍କ ରିପୋର୍ଟ, ଅର୍ଗସ୍ ଟିଭି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।